ସାଙ୍ଗମାନେ, ଆଜି ପାଗ ଖରାପ, ଆମେ ସ୍କୁଲରୁ ପଳେଇ ଆଇନୁ। ମୋ ଡାଡି ଆଜି ମଟନ୍ ଆଣିଛନ୍ତି। ଦେଖନ୍ତୁ ଗାଁ ଗହଳିରେ କେମିତି ମଟନ୍ ହେଉଛି ଦେଖନ୍ତୁ। ପ୍ରଥମେ ମାଂସକୁ ଗୋଟିଏ ପାତ୍ରରେ ରଖିନେବା, ତାପରେ ତାକୁ ଭଲ ଭାବରେ ଧୋଇ ନେବା, ପରିଷ୍କାର ପାଣିରେ ଧୋଇ ନେବା। ଇଏ ହେଉଛି 500 ଗ୍ରାମର ମଟନ୍। ତାପରେ ଆଉ ଥରେ ମଧ୍ୟ ଧୋଇ ନେବା, ଭଲ ଭାବରେ ପାଣିତକ ସମ୍ପୂର୍ଣ୍ଣ ନିଗାଡ଼ି ଦେବା ଏବଂ ଗୋଟିଏ ପିଆଜ ଆଣି ତାକୁ ପୁରା ପତଳା ପତଳା କରି କାଟିକି ତାକୁ ମାଂସ ଉପରେ ପକାଇବା ଏବଂ କିଛି ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଅଳ୍ପ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ତାକୁ କିଛି ସମୟ ରଖିନେବା। ତାପରେ ଅଧ କେଜି ମାଂସରେ 200 ଗ୍ରାମ ପିଆଜ କାଟିବା ଏବଂ ଗୋଟିଏ ବିଲାତି କାଟିବା ଏବଂ କିଛି ଧନିଆ ପତ୍ର ମଧ୍ୟ କାଟିବା। ତାପରେ ଆମେ ଗ୍ୟାସଟି ଲଗାଇ ନେବା, ଆମର ପାତ୍ରଟି ବସେଇବା। ତାପରେ ଆଳୁତକ ଭାଜିଦେବା। ଆଳୁତକ ସମ୍ପୂର୍ଣ୍ଣ ଲାଲ ନ ପଡ଼ିବା ପର୍ଯ୍ୟନ୍ତ ତାକୁ ଖୋଲନ୍ତୁ ନାହିଁ। ଏବେ ଆଳୁରେ କିଛି ଲୁଣ ପକାଇବା ଏବଂ ଭଲ ଭାବରେ ତାକୁ ଘୋଡ଼େଇ ନେବା। ଏବେ ଦେଖନ୍ତୁ ଆଳୁତକ ହୋଇଯାଇଛି, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ଆଳୁତକ ହୋଇଯାଇଛି, ତାକୁ ଏବେ ପାତ୍ରକୁ କାଢ଼ି ନେବା, ଗୋଟେ ପରିଷ୍କାର ପାତ୍ରରେ ଖୋଲି ରଖିନେବା। ତାପରେ ଆମେ ପିଆଜ କାଟିଛନ୍ତି, ପିଆଜ 200 ଗ୍ରାମ ଲାଗିବ ଅଧ କେଜି ମାଂସରେ। ତାପରେ ଇଏ ଦେଖନ୍ତୁ ବିଲାତି କଟା ଯାଇଛି, ଇଏ କିଛି ଶୁଖିଲା ଲଙ୍କା ନେବା, ଇଏ ହେଉଛି ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି କାଶ୍ମୀର ଚିଲି, ଇଏ ହେଉଛି ଜିରା ପାଉଡ଼ର, ଇଏ ହେଉଛି ଗୋଟା ଗରମ ମସଲା, ଇଏ ହେଉଛି ଧନିଆ, ଇଏ ହେଉଛି ଅଦା ରସୁଣ ପେଷ୍ଟ, ଇଏ ମାଂସ, ଇଏ ତେଲ, ଆଉ ଇଏ ହେଉଛି ଲୁଣ। ଆବଶ୍ୟକ ଜିନିଷ ରହିଲା। ପ୍ରଥମେ ତେଲ ଟିକେ ପକାଇଲା ପରେ ତାପରେ ଗୋଟା ଗରମ ମସଲା ଟିକେ ଛାଡ଼ନ୍ତୁ। ତାପରେ ମାଂସକୁ ପକାଇ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ତାକୁ କିଛି ସମୟ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ କିଛି ସମୟ ଭାଜି ନେବା। ତାପରେ ଏଥିରେ କିଛି ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ମାଂସଟି ଧୋଇଲା ଅବସ୍ଥାରେ ଯେଉଁ ପାଣିତକ ଟାଣିଥାଏ, ସେ ଏ ଲୁଣ ପଡ଼ିଲା ପରେ ସେ ପାଣିତକ ମାଂସରୁ ବାହାରି ଆସେ। ଏବେ ଦେଖନ୍ତୁ ଭଲ ଭାବରେ ଭାଜି ନିଅନ୍ତୁ, ନହେଲେ ମାଂସର ଟେଷ୍ଟ ଆସିବ ନାହିଁ। ଆଉ କିଛି ସମୟ ଘୋଡ଼େଇ ନିଅନ୍ତୁ। ଏବେ ଦେଖନ୍ତୁ ଏ ପାଣିତକ ଲୁଣ ପଡ଼ିଲା ପରେ ବାହାରି ଆସିଛି ମାଂସରୁ। ଦେଖନ୍ତୁ ଆଉ କିଛି ସମୟ ଘୋଡ଼େଇ ନେବା, ଯାହାକି ମାଂସଟା ସିଝି ଯାଇପାରେ। ଦେଖନ୍ତୁ ଏବେ ମାଂସଟି ସମ୍ପୂର୍ଣ୍ଣ ହେଇଯାଇଛି, ଭଜା ହେଇଯାଇଛି। ତାକୁ କାଢ଼ି ନେବା ଗୋଟିଏ ପାତ୍ରକୁ। ଗୋଟେ ପାତ୍ରରେ କାଢ଼ି ତାକୁ ରଖିନେବା। ତାପରେ ଆମେ କଡ଼ାରେ ତେଲ ଢାଳିବା, ପାଖାପାଖି 50 ଗ୍ରାମରୁ ଉର୍ଦ୍ଧ୍ୱ ତେଲ ଢାଳିବା। ତାପରେ ଆମେ କଟା ଯାଇଥିବା ପିଆଜକୁ ପକାଇବା। ପିଆଜ ତକ ସମ୍ପୂର୍ଣ୍ଣ ତେଲରେ ମିକ୍ସ କରି ନିଅନ୍ତୁ। ତାପରେ କିଛି ସମୟ ପିଆଜକୁ ଘୋଡ଼େଇ ନିଅନ୍ତୁ। ତାପରେ ଖୋଲି ଦେଖନ୍ତୁ ପିଆଜଟି ସମ୍ପୂର୍ଣ୍ଣ ନରମ ହୋଇଆସିବ। ତାପରେ କିଛି ଶୁଖିଲା ଲଙ୍କା ପକାନ୍ତୁ। ଦୁଇଟି କିମ୍ବା ଚାରୋଟି। ତାପରେ ବିଲାତି ପକାନ୍ତୁ। ବିଲାତିଟି ସମ୍ପୂର୍ଣ୍ଣ ତେଲ ଆଉ ପିଆଜ ମଧ୍ୟରେ ଯେ ପର୍ଯ୍ୟନ୍ତ ମିକ୍ସ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ପିଆଜକୁ ଘୋଡ଼େଇ ରଖନ୍ତୁ। ତାପରେ ଦେଖନ୍ତୁ, ବିଲାତିଟି ସମ୍ପୂର୍ଣ୍ଣ ମିଳେଇ ଯାଇଛି। ଏହାପରେ କିଛି କାଶ୍ମୀର ଚିଲି ଗୋଟିଏ ପ୍ୟାକେଟ୍ ପକାନ୍ତୁ, ଯାହାକି 5 ଟଙ୍କା ଦାମ। ସମ୍ପୂର୍ଣ୍ଣ ଆକୁ ମିକ୍ସ କରିନିଅନ୍ତୁ ଏବଂ ଅଦା ରସୁଣ ପେଷ୍ଟକୁ ପକାଇ ନିଅନ୍ତୁ, ଅଦା ଆଉ ରସୁଣ। ତାପରେ ଇଏ ପଡ଼ିବ ଜିରା ପାଉଡ଼ର, ତାପରେ ଇଏ ଧନିଆ ପାଉଡ଼ର। ଆକୁ ସମ୍ପୂର୍ଣ୍ଣ ଟିକେ ଘୋଡ଼େଇ ନିଅନ୍ତୁ। ଆପଣ ମନେ ରଖିବେ, ଦେଖନ୍ତୁ ମସଲାଟି କେମିତି ହେଇଯାଇଛି। ଏହାପରେ ଆମେ ପାଣି ଦେଇଦେବା। ମସଲାରେ କିଛି ପାଣି ଦେଇ, ଆବଶ୍ୟକ ମୁତାବକ ପାଣି ଦେଇ ତାକୁ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଏଥିରେ ଯେଉଁ ଲଙ୍କା, କାଶ୍ମୀରୀ ଲଙ୍କାଟି ପଡ଼ିଲା, ତାର କେତେ କଲର୍ ଆସିଯାଇଛି। ଏ ମସଲା ଯେତେ ଟେଷ୍ଟ ହେବ, ସେ ମାଂସଟି ଟେଷ୍ଟ ହେବ। ଦେଖନ୍ତୁ, ତାକୁ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ମସଲାଟି ସମ୍ପୂର୍ଣ୍ଣ ଏବେ ହେଇଯିବା ଅବସ୍ଥାରେ। ତଥାପି ଆଉ କିଛି ସମୟ ନ ଘୋଡ଼େଇ ତାକୁ ମାଂସ ଟିକେ ପକାଇ ନେବା। ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ ମିକ୍ସ କରିଦେଲେ ଏବଂ ତାକୁ କିଛି ଗୋଟା ରସୁଣ ଆମେ ଦେବା, ଚାରି ପାଖୁଡ଼ା କିମ୍ବା ପାଞ୍ଚ ପାଖୁଡ଼ା, କାରଣ ଏଇ ଗୋଟା ରସୁଣ ହିଁ ଟେଷ୍ଟ ଦେଇଥାଏ। ତାକୁ ଘୋଡ଼େଇ ନେବା। ମନେ ରଖିବେ, 500 ଗ୍ରାମ ମାଂସରେ ମାତ୍ର 50 ଗ୍ରାମ ରସୁଣ ଦେବେ ଏବଂ 50 ଗ୍ରାମ ଅଦା ଦେବେ। ମାଂସଟିକୁ ଭଲ ଭାବରେ ଦେଖନ୍ତୁ। ଏବେ ଆମେ ପକାଇବା ମିଟ୍ ମସଲା। ମାନେ ମିଟ୍ ମସଲା ଏଇଟା ହେଉଛି ମଟନରେ ପଡ଼ିଥାଏ ମିଟ୍ ମସଲା। ଏବଂ ତାପରେ ଆଳୁ ପକାଇବା। ସମ୍ପୂର୍ଣ୍ଣ ମିକ୍ସ କରିନେବା ଏବଂ ତାକୁ ଘୋଡ଼େଇ ନେବା। ପୁଣି କାଢ଼ି ଦେଖିବା। ଏଇ ଯେଉଁ ଘୋଡ଼େଇବା ବା ଢାଙ୍କଣାଟି ଘୋଡ଼େଇବା, କମ୍ ସେ କମ୍ 2ରୁ 3 ମିନିଟ୍ ଢାଙ୍କଣା ଘୋଡ଼ାଇବେ ପ୍ରତିଥର, ନହେଲେ ମାଂସଟି ସିଝିବ ନାହିଁ। ଦେଖନ୍ତୁ, ଏ ବର୍ତ୍ତମାନ ସମ୍ପୂର୍ଣ୍ଣ କଷା ହେଇଯାଇଛି, କଷା ଖାଇଲା ଭଳି ଯୋଗ୍ୟ ହେଇଯାଇଛି। ଆଳୁଟି ଆପଣ ଆବଶ୍ୟକତା ମୁତାବକ ପକାଇ ପାରିବେ, କିଛି ଏଥିରେ ନାହିଁ। ଆଳୁ ଅଧିକ ଦେଲେ ମାଂସଟି ମାଟିଆ ଲାଗିବ। ଦେଖନ୍ତୁ, କିଛି ଲୁଣ ମଧ୍ୟ ଆମେ ଆଉ ପକାଇବା। ଆପଣ ଧ୍ୟାନ ଦେବେ, ଲୁଣ ବେଶୀ ଦେବେ ନାହିଁ, ଆବଶ୍ୟକ ମୁତାବକ ଲୁଣ ଦେବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ମାଂସଟି ହେଇଯାଇଛି। ତାକୁ ଏବେ ଆମେ ପାଣି ଦେଇଦେବା। ମାନେ ଝୋଳ କରିବା ଯେତେବେଳେ, ଆମେ ତାକୁ ପାଣି ହିଁ ଦେବାକୁ ପଡ଼ିବ। ପାଣି ଦେଇଦେଲେ ଏବଂ ଢାଙ୍କିଦେଲେ। ଦେଖନ୍ତୁ, ମାଂସର ଉପରେ ଯେଉଁ କଲର୍ଟି ଆସିଛି, ବର୍ତ୍ତମାନ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ମାଂସଟି ଫୁଟିବା, ମାନେ ଝୋଳତକ ଫୁଟିବା ଅବସ୍ଥାରେ ଆସିଛି। ଏଇ ଯେଉଁ ଫେଣ ଦେଖାଯାଉଛି, ଏ ଫେଣ ତକ ମରିଲା ପର୍ଯ୍ୟନ୍ତ ଆପଣ ବସେଇ ରଖନ୍ତୁ ନିଆଁରେ। ଦେଖନ୍ତୁ, ଏବେ ମାଂସଟି ସିଝିଛି କି ନାହିଁ ଆମେ ଗୋଟିଏ ପାଣି ପାତ୍ରରେ କାଢ଼ିକି ତାକୁ ଦେଖିବା। ଯଦି ମାଂସ ସିଝି ଯାଇଛି, ତାହେଲେ ଠିକ୍ ଅଛି। ତାପରେ ଢାଙ୍କି ନିଅନ୍ତୁ। ଇଏ ସିଝି ନଥିଲେ କିଛି ସମୟ ଢାଙ୍କି, ତାପରେ ଦେଖନ୍ତୁ, ଆମର ଯେଉଁ ଧନିଆ ପତ୍ର କାଟିଥିବା, ସେ ଧନିଆ ପତ୍ରଟାକୁ ପକାଇବା। ପକାଇ ତାକୁ ପୁଣି କିଛି ସମୟ ଘୋଡ଼େଇ ନେବା। ତ ଏବେ ଦେଖନ୍ତୁ, ସାଙ୍ଗମାନେ, ଆମର ଆମ ମାଂସ ରୋଷେଇ ସଇଲା। ହେଇଯାଇଛି। ଆମେ ପରିବାର ଆମେ ଖାଇମୁ। ମୋ ବୋଉ ଖାଇବେ, ମୋ ଡାଡି ଖାଇବେ, ମୋ ଭାଇ ଖାଇବେ, ମୁଁ ଖାଇବି। ଆମେ ବହୁତ ଟେଷ୍ଟି ହେବ। ହେଲାଣି। ଖାଇଲେ ଦେଖି। ତୁ ନଉନ ଗୋଟେ, ଖାଇ ଖାଇ ଗୋଟେ। ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ମୋ ଡାଡି ଖାଇଛନ୍ତି। କ'ଣ ହେଇଛି ତରକାରୀଟା? ବଢ଼ିଆ ହେଇଛି। ମୋ ବୋଉ ବି ଖାଉଛନ୍ତି। ସୁପର। ସୁପର ହେଇଛି। ହଉ, ଆଉ ସମସ୍ତେ ତ ଖାଇଲେନି, ଏବେ ମୁଁ ଖାଇବି। କହୁନ। ମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ବାବାଇ। ଟାଟା। ଟାଟା ଭାଇ ମାନେ।